ବର୍ତ୍ତମାନର ସବୁଠାରୁ ବଡ଼ ଖବର କେଉଁ ଦଳକୁ ଯିବେ? ପାରାଦୀପର ପୂର୍ବତନ ବିଧାୟକ ଦାମ ରାଉତ ଇସାରା ଇସାରାରେ ଦାମ ରାଉତ ବହୁତ କିଛି କହିସାରିଲେଣି। ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି ଦାମ ରାଉତ ଯେ ବିଜେପି କିମ୍ବା କଂଗ୍ରେସ ଦଳରୁ ଯଦି ଦାମ ରାଉତଙ୍କୁ ଡାକରା ଆସେ ତାହେଲେ ସିଏ ନିଶ୍ଚିନ୍ତ ସେହି ଦଳରେ ମିଶିଯିବେ। ତାଙ୍କର କହିବାର କଥା ଯେତେବେଳେ ବିଜେଡ଼ି ଦଳରୁ ସିଏ ବାହାରିଥିଲେ ତାହାପରେ ନିଜେ ନବୀନଙ୍କ ବିରୁଦ୍ଧରେ ଦଳ ଗଢ଼ିବାକୁ ଚାହୁଁଥିଲେ କିନ୍ତୁ ବର୍ତ୍ତମାନ ତାଙ୍କୁ ସମର୍ଥନ ନ ମିଳିବା ଯୋଗୁଁ ବର୍ତ୍ତମାନ ସିଏ ଯେହେତୁ ଜଣେ ରାଜନେତା ସେଥିପାଇଁ ସିଏ ବିଜେପି କିମ୍ବା କଂଗ୍ରେସରେ ମିଶିବା ପାଇଁ ରାଜି ଅଛନ୍ତି। ଯେଉଁ ଦଳରେ ତାଙ୍କୁ ନିମନ୍ତ୍ରଣ କରାଯିବ ସିଏ ସେହି ଦଳରେ ମିଶିଯିବେ। ଯଦି ଆପଣମାନେ ଅଧିକ ଇଲେକ୍ସନ୍ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି ତାହେଲେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଡେଲି ଇଲେକ୍ସନ୍ ରାଜନୀତି ନ୍ୟୁଜ୍ ଦେଖିବାକୁ।